ସାକ୍ଷରତା ଜ୍ଞାନର ବହୁ ଶ୍ରେଣୀ ପାଠ ଯୋଜନା ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଓ ତୃତୀୟ ଶ୍ରେଣୀରେ ଗୋଟେ ପାଠ ଯୋଜନା ବନାଇଥିଲା। ଆମ ଶିକ୍ଷଣ ଫଳାଫଳ ହେଉଛି ଶିଶୁ ବାଟିକାର ଟ ଅକ୍ଷର ଚିହ୍ନିବେ। ପ୍ରଥମ ଶ୍ରେଣୀରେ 6 କ ଧ ଚିହ୍ନିବେ ଓ ପଢ଼ିବେ ଲେଖିବେ। ତାପରେ ଦ୍ୱିତୀୟ ଶ୍ରେଣୀରେ ଲେଖନ ନିଚ ଆମେ ଯୋଡ଼େ ସତର୍କ ଆଉ ସତର୍କ ସେଥିଲାଗି ପହଲା ଆମ ଗୋଟେ 10 ମିନିଟ ଗୋଟେ ସଂଖ୍ୟାତ୍ମକ କାର୍ଯ୍ୟଟେ ସାମୁର ଆସୁଛେ ଟିକେ ସଂଖ୍ୟାତ୍ମକ କାର୍ଯ୍ୟଟେ କରିଛନ୍ ଯେନ୍ଟା ଆମର ଶେଷଟା ବନେଇଛନ୍। ଆସରେ ପିଲେ ପଢ଼ିବା ପାଠ ଚଟ ପଢ଼ି କରିବା ନାଟ ସ୍ୱରବର୍ଣ୍ଣ ଠାରୁ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର ପାଠକୁ ସରିଏ ଜାଣେ ଅକ୍ଷରକୁ ଚିହ୍ନି ଶବ୍ଦ ପଢ଼ିବା ଆସରେ ପିଲାଏ ପାଠ ପଢ଼ିବା ପାଠ ପଢ଼ି ଆମେ ହେବା ଶିକ୍ଷିତ ରଖିବା ଆମେ ଦେଶର ଦେଶ। ଆମେ ତାପରେ ଆମର ଶିକ୍ଷଣ କାର୍ଯ୍ୟ ଏକରେ ଅଛେ ମୌଖିକ ଭାଷାର ବିକାଶ। ଏଥିରେ ଆମେ ଶିଶୁ ବାଟିକାରେ ଟୁନାଟୁନି କବିତା ଆବୃତ୍ତି କରାଉ। ଆବୃତ୍ତି କରି ସାରିଲା ପରେ ତାକୁ ଟ ଅକ୍ଷର ଥିବା ଚିତ୍ରକାର ଦେବୁ ଯେମିତି ଚପଲ ଚାମଚ ଚଟିଆ ଟଗର ମଟର ଥିବା ସେଟା ତାର ମାନେ ସେ ଅକ୍ଷରକେ ଦେଖିଲେ ସେମାନେ ଚିହ୍ନି। ତାପରେ ପ୍ରଥମ ଶ୍ରେଣୀରେ ଅଛେ ମନି ଯାଇଥିଲା ହାଟକୁ ପାଠକୁ ଶିକ୍ଷକ ଦ୍ୱାରା ପଠ ନେବା। ସେଥିରେ ଶିକ୍ଷକ 6 ତ ଧକେ ପଦା ଚିହ୍ନାବେ। ଚିହ୍ନି ସାରିଲା ପରେ ତାକୁ ଆମେ ଶବ୍ଦ କାଢ଼ ଦେମୁ ଛତା ଛତୁ ପଣସ ପଣତ ତରଭୁଜ ପରସ ପ୍ରଗତି ଦୌଡ଼ି ଦେମୁ। ସେଥିରେ 6 କଲେ ତାକୁ କାଟିଦେବାରେ କର୍ମୁ ଣରେ ତରେ ଚାରକଣିଆ ଆଉ ଦରେ ତ୍ରିଭୁଜ ଦେବା ପାଇଁ ତାକୁ କାର୍ଯ୍ୟଟେ ଦେଇଦେମୁ। ଆଉ ଦ୍ୱିତୀୟ ଶ୍ରେଣୀକେ ତାପରେ ନେମୁ। ଦ୍ୱିତୀୟ ଶ୍ରେଣୀରେ ସମସ୍ତଙ୍କର ନିରୂପ ପାଠ ଅଛି ତାର ପ୍ରଥମ ଅନୁଚ୍ଛେଦକେ ପଠନ କର୍ମୁ ତା ସାଙ୍ଗେ ବିକାଶର ଚିହ୍ନିବେ ଆଉ ଲେଖିବେ। ସେଠି ତ ସେମାନେ ଶିକ୍ଷକ ଆମେ ସ୍ପଷ୍ଟ ସୂଚନା ଦେଇଦେବେ ଯେ ତ ଯୁଗ କେନା କ ହେସି ଆଉ ବିକାଶ ହେସି ତାକୁ ଆମେ ସ୍ପଷ୍ଟ ସୂଚନା ଦିଆଯିବା। ତାପରେ ତାକୁ ସେ ଅନୁଚ୍ଛେଦରେ କ ପ ଥିବା ଲାଗିଥିବା ଶବ୍ଦ ମାନ କହିବେ ତାପରେ ଆମର 2 ନମ୍ବର ଶିକ୍ଷଣ କାର୍ଯ୍ୟକେ ଯେନ୍ଟା ଦେଖିଲେ ଆମେ ডিকোডিং অছে ডিকোডিংকে ଆମେ ପହଲା ଯେଉଁ ଶିଶୁ ବାଟିକା ରିପୋର୍ଟିଂ କରୁ ତାପରେ ଯେନ୍ଟା ଦେଇଥିଲୁ ସେଟାକେ ସଂଶୋଧନ କରୁ। ସଂଶୋଧନ କରି ସାରିଲା ପରେ च ଓ ଟ ଥିବା ଚିତ୍ରକାର ପ୍ରଦାନ କରି च ଓ ଟ ମାନଙ୍କୁ ସେମାନେ ଚିହ୍ନା ଲେଖା ହବ। ତାପରେ ଆମେ ପ୍ରଥମ ଶ୍ରେଣୀକେ ଯିମୁ ସେଥିରେ 6 ତ ଧ ଅକ୍ଷର ଥିବା ଶବ୍ଦ ପଢ଼ବା ଲେଖା। ଦ୍ୱିତୀୟ ଶ୍ରେଣୀରେ ଫେର କ କ ଯୁକ୍ତାକ୍ଷର ଥିବା ଶବ୍ଦ ତାପରେ ଫେର ଶିଶୁ ବାଟିକା ଲାଗି ଯିମୁ। ଶିଶୁ ବାଟିକାରେ ଶିକ୍ଷଣ କାର୍ଯ୍ୟ 3ରେ ପ୍ରଥମ ସମୟ 40 ମିନିଟ ସେଥିରେ ଆମେ ତାକୁ ସେ ଦେଇଥିମୁ ସେଟାକେ ଶିକ୍ଷକ ଟିକେ ତଦାରଖ କରି ସଂଶୋଧନ କଲା ପରେ ତାକୁ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫଳ ସଫଳତେ ପୂରଣ କରିବା ପାଇଁ ତାକୁ ଦେବୁ। ହେଉଛି ଆମର କାର୍ଯ୍ୟଫଳ ଶିଶୁ ବାଟିକାର। ତାପରେ ପ୍ରଥମ ଶ୍ରେଣୀକେ ପାଠ୍ୟ ପୁସ୍ତକର ପାଠ 7ର ଅଭ୍ୟାସ କାର୍ଯ୍ୟ ଦେବୁ ଭାଷା ସେମାନେ କରିବେ। ଦ୍ୱିତୀୟ ଶ୍ରେଣୀରେ ପାଠ୍ୟ ପୁସ୍ତକ ପାଠ 15ର ଅଭ୍ୟାସର 2 ଓ 3 ନମ୍ବର ପଢ଼ବାରେ ତାକୁ ଦେବୁ। ତାପରେ ସେଟାକେ ବନେ ତାପରେ ଆମର ଶେଷ ଅଛି ଆମର ପଠନ ଲିଖନର କାର୍ଯ୍ୟ ଅଛି। ଶିଶୁ ବାଟିକାକେ ଟଗର ଫୁଲ ପାଠଟା ପୁରା ପାଟିକୁ ରଙ୍ଗ ଦେବାର ଆଉ ପ୍ରଥମ ଶ୍ରେଣୀକେ 6 ଅଙ୍କ ଲାଗିଥିବା 5ଟା ଲେଖା ଶବ୍ଦ ଲେଖିକରି ଆମକୁ ଆଉ ଦ୍ୱିତୀୟ ଶ୍ରେଣୀକେ କ ଲାଗିଥିବା 3ଟି ଲେଖାଏଁ ଶବ୍ଦ ଦେଖିକରି ଏଇଟା ହେଉଛି ଆମର ଶିକ୍ଷକ ବହି ଆମେ ଅନ୍ତର୍ଗଠନ କର୍ମା।
ବାଟିକା ପୂର୍ବରୁ ବସୁ ନା ପ୍ରଥମ ଶ୍ରେଣୀକି ବିତର୍କ ହେବେ ଶିକ୍ଷକ ପହିଲା ଶିଶୁ ବାଟିକାକେ ଯିବେ ନା ପୁଣି କବିତା ଆବୃତ୍ତି କରିବେ ଆବୃତ୍ତି କରି ସାରିଲା ପରେ ତାକୁ ଛୋଟ ଚିତ୍ରକାର ଦେଇକରି ଚିହ୍ନ କରିବେ ତାପରେ ଟିଟୁରେ ଆମେ କ୍ଲାସ୍ ଟୁକେ ଯିମା କ୍ଲାସ୍ ୱାନ୍ ଯିମା ମୁଁ ଯାଇଥିଲା ହାତକୁ ପାଠର ପଠନ ଆଉ ଛଅ ତ ଏଇଟା ଚିହ୍ନଟ କର୍ମା ତାକୁ କେତେଟା ଶବ୍ଦ କାଢ଼ିଦେମା ଯେମିତି ଛଅ ତ ଏଇଟା ଚିହ୍ନଟ କର୍ମା ତାପରେ ତିନିରେ ଟିଚର ଗୀତ ଶିଖେଇବେ ସେଦିନ ବିଷୟ ଦେଇଥିଲା ପଠନ କରି ମୁଁ ଯାଇଥିଲା ହାତକୁ ଆଉ ଏଇ ଅର୍ଥବିଦ୍ୟା କରିକେ ସୂଚନା ଦେବେ ଶିକ୍ଷକ ଏଇଟା ବହୁତ ଚିହ୍ନ ମାନେ ଦେବେ ବୋଲି କର୍ମା फिर चैनल के फिर शिशु बाटिका के शिक्षक शिक्षक द्वारा से दिया संशोधन करेंगे संशोधन कर सारा चित्र देखिए फिर प्रथम श्रेणी की जी दिया संशोधन करेंगे छः तो अक्षर कि शब्द मान को देखा शब्द देखा संशोधन करेंगे सब जगह सब हिसाब से